ସ୍ୱାଧୀନତା ଦିବସ ପାଳନ ଲାଗି ସାରା ଦେଶବାସୀ ବେଶ୍ ଉତ୍ସାହିତ। କେଉଁଠି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଲାଗି ପ୍ରସ୍ତୁତି ଚାଲିଛି, ତ କେଉଁଠି ଦେଶପ୍ରେମର ଚରମ ନିଦର୍ଶନ ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲା ମାଥିଲିରେ 1100 ମିଟରର ଏକ ବଡ଼ ଜାତୀୟ ପତାକା ରାଲିରେ ସାମିଲ ହୋଇଛନ୍ତି ମାଥିଲିର ସବୁ ବର୍ଗର ବ୍ୟକ୍ତିବିଶେଷ। ମାଥିଲି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରୁ ମାଥିଲି ମହାବିଦ୍ୟାଳୟ ପର୍ଯ୍ୟନ୍ତ ହୋଇଥିଲା ଏହି ଜାତୀୟତା ବୋଧ ଦେଶପ୍ରେମର ତିରଙ୍ଗା ଯାତ୍ରା। ଶହୀଦଙ୍କ ପ୍ରତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି, ଜାତୀୟ ଏକତା, ଦେଶର ସାର୍ବଭୌମତା ରକ୍ଷା କରିବା ଲାଗି ଏହା ଥିଲା ତିରଙ୍ଗା ଯାତ୍ରାର ମୂଳ ଲକ୍ଷ୍ୟ। ମାଲକାନଗିରି ଭଳି ପଛୁଆ ଜିଲ୍ଲା ଧୀରେ ଧୀରେ ବିକାଶ ପଥରେ ପାଦ ଥାପିଥିବା ବେଳେ ଏଭଳି କାର୍ଯ୍ୟକ୍ରମ ସମସ୍ତଙ୍କ ପାଇଁ ପ୍ରେରଣା ଯୋଗାଉଛି ବୋଲି ବୁଦ୍ଧିଜୀବୀ ମହଲରେ ଶୁଣିବାକୁ ମିଳୁଛି। ଠିକ୍ ସେହିଭଳି 77ତମ ସ୍ୱାଧୀନତା ଦିବସର ଅବ୍ୟାହତ ପୂର୍ବରୁ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବିଜେପି ପକ୍ଷରୁ 1200 ମିଟରରୁ ଅଧିକ ଲମ୍ବର ବିଶାଳ ତିରଙ୍ଗା ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଶ୍ରୀଲିଙ୍ଗରାଜ ମନ୍ଦିରରୁ ଶିଶୁଭବନ ଛକ ଦେଇ ମହାତ୍ମାଗାନ୍ଧି ମାର୍ଗ ପର୍ଯ୍ୟନ୍ତ ଅନୁଷ୍ଠିତ ଏହି ତିରଙ୍ଗା ପଦଯାତ୍ରାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଥିଲେ। ବ୍ୟୁରୋ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।